ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଘରର ସିମ୍ପଲ୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଖାସି ମାଂସ ତରକାରୀ ଆମେ ବନେଇବା ପୁରା ସିମ୍ପଲ୍ ତରିକାରେ। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ ଆଉ ଫ୍ୟାମିଲିକୁ ବି ଖୁଆନ୍ତୁ। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଏବେ ମୁଁ କେବେ କେମିତି ବି ସିମ୍ପଲ୍ ଭାବରେ ତିଆରି କରୁଛି, ଆପଣ ଦେଖନ୍ତୁ ଆଉ ନିଜେ ମଧ୍ୟ ବନାନ୍ତୁ। ତ ମଟନ୍ ମ୍ୟାରିନେସନ୍ ପାଇଁ କିଛି ହଳଦୀ, କିଛି ଲୁଣ, କିଛି କଞ୍ଚା ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲକି ମ୍ୟାରିନେସନ୍ କରିଦେଲି। ଆଉ ତାକୁ ଏବେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଏବେ ପ୍ରେସର୍ କୁକର୍ରେ ମୁଁ ସୋରିଷ ତେଲ ନେଇଗଲି ଆଉ ସୋରିଷ ତେଲ ମଧ୍ୟରେ କିଛି ଗୋଲମରିଚ, ଡାଲଚିନି, ତେଜପତ୍ର, ଗୁଜୁରାତି ପକାଇଦେଲି। ଟିକେ ହେଇଗଲା ପରେ ତ ପିଆଜକୁ ଆମେ ଏବେ ପକାଇଦେବା ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁକେ ଆମେ ତାକୁ ଭାଜିବା। ତ ପିଆଜକୁ ଏବେ ଭଲକି ସର୍ଟ ଆଉଟ୍ କରିଦେଲେଣି। ଟିକେ ଭିଡ଼ିଓ ବଡ଼ ନ ହେଇଯାଉ, ତାକୁ ଟିକେ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଆପଣ ଦେଖନ୍ତୁ କେମିତି ଆମେ କରୁଛେ। ତ ପିଆଜ ଟିକେ ହେଇଗଲା ପରେ ତା ଦେହରେ ଗୋଟେ ଚାମଚ ହଳଦୀ ଆଉ ବହୁତ ସାରା ଲଙ୍କା ଗୁଣ୍ଡ ପକାଇବା, ଯେଉଁଟାକି ବହୁତ ସାରା କଲର୍ ବି ଦେବ ଆଉ ବାଲାନ୍ସ କରିବ ଟିକେ, ହଳଦୀକୁ ବାଲାନ୍ସ କରିକି ଟିକେ ରାଗ ବି ଦେବ ଟିକେ। ତ ବହୁତ ହି ଟେଷ୍ଟି ଲାଗିବ। ତ ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେଇଯିବା। ମୋତେ ଗୋଟା ରସୁଣ ବହୁତ ପସନ୍ଦ, ମୁଁ ସେଥିଲାଗି ଗୋଟେ ଖିଆ ଗୋଟେ ରସୁଣ ପକାଇ ଦେଇଛି। ଏଇଟା ବହୁତ ହି ଭଲ ଟେଷ୍ଟ ଆଣେ। ତ ଏଥିରେ ଆମେ ଏବେ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଏବେ ଆଡ଼୍ କରିବା ଟିକେ ହେଇଗଲା ପରେ, ଯେମିତି କଲର୍ଟା ଧରି ନେବ ପିଆଜରେ। ତ ଅଦା ରସୁଣ ପେଷ୍ଟକୁ ଆମେ ଯେଉଁ ବାଟିକି ରଖିଥିଲେ, ତାକୁ ଆମେ ଭଲ କରିକି ଦେଇଦେବା। ତ ଦେଇ ସାରିଲା ପରେ ତାକୁ ଆମେ ଭଲ କରିକି ଗୋଳେଇ ନେବା, ଯେମିତିକି ମସଲାଟା ପୁରା ଭଲସେ ହେଇଯିବ, ଗୋଳେଇ ହେଇକି ତା'ର କଞ୍ଚା ଅଂଶଟା ପଳେଇଯିବ। ଭଲକି ହେଇଗଲା ପରେ ଯେମିତି ତେଲଟା ବାହାରିଯିବ। ତ କିଛି ସମୟ ଆମେ ଏବେ ତାକୁ ଏମିତି ଗୋଳେଇବା, ଯେମିତି ନ ଲାଗିଯିବ ସେଥିପ୍ରତି ଟିକେ ଧ୍ୟାନ ଦେଇକି ଭଲସେ ଗୋଳେଇବା। ତ ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ରଖିଥିଲେ, ଟମାଟୋ ମୁଁ ଖାଲି ଟମାଟୋ ବାଟିକି ରଖିଥିଲି, ତ ସେଇଟାକୁ ବି ଆମେ ଦେଇଦେବା ଆଉ ଭଲକି ସେଇଟାକୁ ବି ପୁରା ମିଶାଇ ଦେବା, ଯେମିତି ତରକାରୀରେ ଭଲକି କଲର୍ ଦିଶିବ ଆଉ ଭଲକି ହେଇଯିବ। ତ ଏଥିରେ ଆମେ ଏବେ ଆଡ଼୍ କରିବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ମିଟ୍ ମସଲା। ତ ଏସବୁ ଆଡ଼୍ କରିସାରିଲା ପରେ ଭଲ କରିକି ଆମେ ତାକୁ ଗୋଳେଇ ନେବା, ଯେମିତିକି ତା ସାଙ୍ଗରେ ମସଲାଟା ପୁରା ଅବଜର୍ଭ ହେଇଯିବ ବା ମିଶିଯିବ ପୁରା ଭଲକି ଆଉ ତା'ର ବାସ୍ନାଟା ଯେମିତିକି ଆମକୁ ଆସିବ। ତ ଅବଭିୟସଲି ଭଲକି ବାସ୍ନା ଆସିଲେ ହିଁ ତରକାରୀ ଭଲ ହେଲା ବୋଲି ଆମେ ଜାଣିପାରିବା। ତ ଭଲକି ଗୋଳେଇ ନେବା। ଆଉ ଏଠି କିଛି ସମୟ ମୁଁ ଅପେକ୍ଷା କଲି। ଦେନ୍ ମସଲାଟା ପୁରା ହେଇଗଲାଣି, ମାନେ ଦେଖାଯାଉଛି ହେଲା ଭଳିଆ। ତେଲ ବି ଦେଖନ୍ତୁ ସାଇଡ଼୍ରୁ ବାହାରି ଆସିଲାଣି। ତ ମୁଁ ଗରମ ପାଣି ଦେଇକି ଟିକେ ଟିକେ ତାକୁ କଷିବାକୁ ଚେଷ୍ଟା କରିଛି। ତ ଗରମ ପାଣି ଦେଇକି ଦେଖନ୍ତୁ, ମସଲାଟା ପୁରା ମୋର ବହୁତ ବଢ଼ିଆ ଭାବରେ ହେଇଗଲାଣି ଆଉ ତେଲ ବି ବାହାରି ଆସିଲାଣି। ତେବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମଟନ୍ଟାକୁ ଆମେ ଏଠି ଏବେ ତାକୁ ଦେଇଦେବା। ତ ଆମେ ତାକୁ ଦେଇଦେବା ଏବେ ଆରାମରେ। ତ ଦେଇ ସାରିଲା ପରେ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଏପଟ ସେପଟ ହେବାକୁ। ତ ଏବେ ତାକୁ ଭଲସେ କଷି ନେବା। ଯେହେତୁ ଏଇଟା ଆମର ସିମ୍ପଲ୍ ରେସିପି, କିଛି ଓଭର୍ କିଛି ଆମେ ଏକ୍ସଟ୍ରା ଦହି ଏସବୁ କିଛି ବି ୟୁଜ୍ କରିବାନି। ତ ସିମ୍ପଲ୍ କେମିତି ହେବ, ଇନଷ୍ଟାଣ୍ଟଲି ସିମ୍ପଲ୍, ଯାହା ଆମ ଘରେ ଅଛି ତା ହିସାବରେ ଆମେ କରିବାକୁ ଏଇଟାକୁ ଚେଷ୍ଟା କରିଛି। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଅଲମୋଷ୍ଟ ମୁଁ ଏଇଟାକୁ କଷୁଛି ଟିକେ ଟିକେ ଟାଇମ୍, ମାନେ ମତଲବ କ୍ୟାମେରା ବନ୍ଦ କରିକି ମୁଁ ଏବେ ଏଇଟାକୁ କଷୁଛି। କମ୍ ସେ କମ୍ କଷିବାକୁ ମୋତେ ଏଇଟା ଲାଗିଥିଲା 15 ମିନିଟ୍ ଭଳିଆ। ଦେଖନ୍ତୁ, କଷି ସାରିଲାଣି, ମଟନ୍ର ବି ପାଣି ବାହାରିଲାଣି। ତ ମୁଁ ଏବେ ଭଲ କରି କଷି ଦେଇଛି ତାକୁ। ତ ମୁଁ ଏବେ ଗରମ ପାଣି କରିଥିଲି କିଛି, ତ ଗରମ ପାଣି ତାକୁ ଦେଇଦେଉଛି। ଗରମ ପାଣି ଦେଇ ଦେଖନ୍ତୁ, ମଟନ୍ଟା ଟିକେ ଫୁଟି ଆସିଲାଣି। ତ ଆକୁ ଏବେ ପ୍ରେସର୍ କୁକର୍ ବନ୍ଦ କରିଦେବା। ମୁଁ ପ୍ରେସର୍ କୁକର୍ ବନ୍ଦ କରିଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି ତାକୁ ଦେଖେଇବାକୁ ଭିଡ଼ିଓରେ। ତ ବନ୍ଦ କରିକି ଖୋଲିଲି, ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ତରକାରୀ। ଦେଖନ୍ତୁ, ଆଳୁ ମଟନ୍ ସବୁ ହିଁ ସିଝି ଯାଇଛି ଆଉ ବହୁତ ଟେଷ୍ଟି ଥିଲା। ତ ଆପଣ ଯଦି ଚାହିଁବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଆଡ଼୍ କରିନି। ତ ସିମ୍ପଲ୍, ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି। ତ ଆପଣମାନେ ବି ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। Thank you so much, bye.